ଅଛି। ହଁ ମୁଁ ଜାଣିଛି ଟ୍ରେନ ରେ କୁଆଡେ ଯାଉଥିଲେ। ତମେ ଜାଣିଛ ସବୁ ପଚାରୁଛ କି ବା? କୋଉଠି ଅଛେ ଜାଣିନି। କୋଉଠି ଅଛ ମାମା ଦିଦି? ମୁଁ ନା ପରେ କହିବି ସିକ୍ରେଟ ରେ ମେସେଜ ରେ। ଓକେ ଆଜ୍ଞା ଆଜ୍ଞା। ୟା କ୍ଲାସ ଯିବ ନା ଡକ୍ଟର। ଆଉ ମିନି ସେଥିପାଇଁ ଆମେ ଆସିଲୁ କାଇଁ ମିନିକେତନ ଭାଇ କଣ ପାଇଁ ଆସିନାହାନ୍ତି? नेट ऑन करे 8टा ভিতরে ଆଉ অন କରିବା ପାଇଁ ଟାଇମ ମିଳୁନି ନା। ଆଠଟା ମୁଁ ପରେ ଯାଏ ବି ଆଜି ମୁଁ ରହିବି। ମୋର ଏବେ ଟିକେ କାମ ବି ଅଛି ବର୍ତ୍ତନ କ୍ଲିନ କରିବା।